ହ୍ୟାଲୋ ଗାଇଜ୍, କ୍ରିଏଟିଭ୍ ଆଇଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ମୋର ଦୁଇଟା ଫାର୍ମ ଅଛି। ଗୋଟେ ଛୋଟ ଫାର୍ମ, ଯେଉଁଟାକି ମୁଁ ହାତରେ ତିଆରି କରିଥିଲି ମାତ୍ର 3000 ଟଙ୍କା ଖର୍ଚ୍ଚ କରି ଏବଂ ମୋର ବଡ଼ ଫାର୍ମଟି ସମ୍ପୂର୍ଣ୍ଣ ରୂପେ ଘରର ରୂପ ନେଇସାରିଛି। ମୁଁ ଏସବୁକୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି। ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନଙ୍କୁ ଅନୁରୋଧ, ଲିଙ୍କ ଡିସ୍କ୍ରିପ୍ସନରେ ଦିଆଯାଇଛି, ସେମାନେ ଯାଇ ମୋ ପୂର୍ବ ଭିଡ଼ିଓକୁ ଦେଖନ୍ତୁ ଏବଂ ମୋ ଫାର୍ମ ସାଙ୍ଗରେ କ'ଣ ହେଇଥିଲା, ସେ ସବୁକୁ ଭଲ ଭାବରେ ଜାଣନ୍ତୁ। ଆପଣଙ୍କୁ ବହୁତ ମଜା ଲାଗିବ ଦେଖିବା ପାଇଁ। ଆଉ ମୁଁ ଯେମିତିକି ପୂର୍ବ ଭିଡ଼ିଓରେ ଦେଖେଇଥିଲି, ମୋର ସବୁ ଛୋଟ ଫାର୍ମଟି ଡ୍ୟାମେଜ୍ ହେଇସାରିଛି ସମ୍ପୂର୍ଣ୍ଣ ଭାବରେ ଏବଂ ବଡ଼ ଫାର୍ମଟି ମୋର ଘରର ରୂପ ନେଇସାରିଛି, ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। କିନ୍ତୁ 2 ବର୍ଷ ତଳେ ଆ ଭିତରେ ବହୁତ କୁକୁଡ଼ା ଥିଲା। ତାର କିଛି ଭିଡ଼ିଓ କ୍ଲିପ୍ ମୋ ପାଖରେ ଅଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିବା, 2 ବର୍ଷ ତଳେ ଆର କଣ୍ଡିସନ୍ କ'ଣ ଥିଲା ଏ ଫାର୍ମର। ଏବେ ଦେଖନ୍ତୁ ଆପଣମାନେ, ଇଏ ହେଉଛି ଗୋଟିଏ ଦିନର ଚିଆଁ। ତାଙ୍କୁ ଖାଇବା ପାଇଁ ସୁଜି ଆଉ ପାଣି ଦିଆହେଇଛି, ଯେଉଁଟା ସମ୍ପୂର୍ଣ୍ଣ ଭାବରେ ତଳେ ଥୁଆ ହେଇଛି। ସୁଜି ଏଇଥିପାଇଁ ଦିଆହେଇଛି କି ସୁଜି ଆକାରରେ ବହୁତ ଛୋଟ ହେଇଥାଏ ଆଉ ସେମାନଙ୍କୁ ଖାଇବା ପାଇଁ ସୁବିଧା ହେଇଥାଏ ଆଉ ସେମାନେ ସହଜରେ ବି ହଜମ କରିପାରନ୍ତି। ଚିଆଁମାନଙ୍କୁ ସୁଜି ଏକ ଦିନରୁ ଆରମ୍ଭ କରି 5 ଦିନ ପର୍ଯ୍ୟନ୍ତ ଦେବା ପାଇଁ ପଡ଼େ, ଯାହାଫଳରେ କି ସେମାନଙ୍କ ଗ୍ରୋଥ୍ ଭଲ ହେଇଥାଏ। ଆଉ 5 ଦିନ ହେଇଗଲା ପରେ ସେମାନଙ୍କର ସାଇଜ୍ ଟିକେ ବଡ଼ ହେଇଯାଇଥାଏ ଆଉ ସେମାନଙ୍କ ଥଣ୍ଟର ସାଇଜ୍ ବି ବଡ଼ ହେଇଯାଇଥାଏ। ତାପରେ ସେମାନଙ୍କୁ ଷ୍ଟାର୍ଟର ଦିଆଯାଏ ଖାଇବା ପାଇଁ। ତ 5 ଦିନ ପରେ ଏମାନଙ୍କୁ ଦାନା ଦିଆଯାଏ। ସେ ଦାନା ନାଁ ହେଉଛି ଷ୍ଟାର୍ଟର। ଷ୍ଟାର୍ଟର ଆକାରରେ ସୁଜିଠାରୁ ଟିକେ ବଡ଼ ହେଇଥାଏ। ଷ୍ଟାର୍ଟରରେ ବହୁ ପରିମାଣରେ କ୍ୟାଲସିୟମ୍, ପ୍ରୋଟିନ୍ ଆଉ ଭିଟାମିନ୍ ଭରପୁର ଥାଏ। ତାକୁ ଖାଇବା ଦ୍ୱାରା କୁକୁଡ଼ାମାନଙ୍କର ଯେଉଁ ଗ୍ରୋଥ୍ ରହିଛି, ସେଇଟା ବହୁତ ଜଲ୍ଦି ହେଇଯାଏ। ତ ଆପଣମାନେ ଦେଖିପାରୁଥିବେ କି ମୁଁ ତଳେ ପେପର୍ ପକାଇ ଦେଇଛି ଆଉ ଚିଆଁମାନେ ବି ଦୌଡ଼ା ଦୌଡ଼ି କରୁଛନ୍ତି। ତ ତଳେ ପେପର୍ ପକାଇବାର ମୁଖ୍ୟ କାରଣ ହେଉଛି କି ସେମାନେ ଛୋଟବେଳେ ତାଙ୍କର ଯେଉଁ ଗୋଡ଼ର ଷ୍ଟ୍ରେନ୍ଥ ଥାଏ, ସେଇଟା ବହୁତ କମ୍ ଥାଏ ଆଉ ସେମାନେ ବାରମ୍ବାର ପଡ଼ିଯାଆନ୍ତି। ପଡ଼ିବା ଦ୍ୱାରା ସେମାନଙ୍କ ଛୋଟା ହେବାର ଚାନ୍ସେସ୍ ବହୁତ ଥାଏ। ସେ ତଳେ ପେପର୍ ପକାଇବା ଦ୍ୱାରା ଛୋଟା ହେବାର ଚାନ୍ସେସ୍ ବହୁତ କମ୍ ହୋଇଯାଏ। ଗାଇଜ୍, ବର୍ତ୍ତମାନ ଇଏ 10 ଦିନ ପରର ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ମୁଁ ତଳୁ ସବୁ ପେପର୍ ଉଠେଇ ଦେଇଛି ଆଉ ଉପରେ ମଧ୍ୟ ହାଲୋଜିନ୍ ଦିଆଯାଇଛି। ହାଲୋଜିନ୍ ଦେବା ଦ୍ୱାରା ରୁମ୍ର ଟେମ୍ପରେଚର୍ ମ୍ୟାନେଜ୍ ରହେ। ହାଲୋଜିନ୍ ଖାସ୍ କରିକି ଶୀତ ଦିନରେ ଦିଆଯାଏ ରୁମ୍ର ଟେମ୍ପରେଚର୍କୁ ମ୍ୟାନେଜ୍ କରିବା ପାଇଁ। ତ ଗାଇସ୍, ଇଏ ହେଉଛି ମୋର ଗୋଟେ ମାସର କୁକୁଡ଼ା। ଦେଖିପାରୁଥିବେ, ସବୁ ଯାକ ହେଲ୍ଦି। ଗୋଟେ ମାସର କୁକୁଡ଼ା ସବୁ କିଲେ 1200ରୁ କେହି କମ୍ ହେବେନି। ଆପଣମାନେ ଦେଖିପାରୁଥିବେ, ସବୁ ଗୋଲ ଗୋଲ ଆଉ ହେଲ୍ଦି ଅଛନ୍ତି କୁକୁଡ଼ା, ଆପଣ ଦେଖିପାରୁଥିବେ। ଆଉ ସେପଟ ସାଇଡ଼୍ରୁ ଦେଖନ୍ତୁ, ଇଏ ହେଉଛି ସବୁ ବଡ଼ କୁକୁଡ଼ା। କେହି 2 କିଲୋରୁ କମ୍ ହେବେନି। ତ ଆପଣମାନେ ଏଇଥିରୁ ଅନୁମାନ କରିପାରୁଥିବେ କି ମୁଁ ଏ ଫାର୍ମରେ କେତେ କୁକୁଡ଼ା ରଖିଥିଲି। ତ ଫାର୍ମର ସାଇଜ୍ଟା ମାତ୍ର 200 ସ୍କୋୟାର ଫୁଟ୍ ଥିଲା, କିନ୍ତୁ ତା ଦେହରେ ମୁଁ 500ରୁ 700 କୁକୁଡ଼ା ବହୁତ ଆରାମସେ ମ୍ୟାନେଜ୍ କରିନିଏ, ବହୁତ ଆରାମସେ ବି ରଖିଦିଏ। ତ ଗାଇଜ୍, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଥିବ, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ତ ଜଣାଇବେ। ତ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି ଏଇ ଟାଇପ୍ର। ତ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ବି ଦରକାର, ଆପଣମାନେ ମୋତେ କମେଣ୍ଟରେ ବି ଜଣାଇବେ। ତ ଗାଇଜ୍, ମୋତେ ବି ନୂଆ ନୂଆ ଜିନିଷ କରିବା ପାଇଁ ଭଲ ଲାଗେ। ତ ଇଏ ବି ମୋର ଗୋଟେ ସଉକ ଥିଲା। ମୁଁ ଆକୁ ବିଜନେସ୍ ପ୍ରପୋଜାଲରେ ଏମିତି କରିନଥିଲି। ତ ମୋର ଇଏ ବି ଗୋଟେ ସଉକ ଥିଲା, ଯେଉଁଥିରେ ମୋର ଲାଭ ବି ବହୁତ ଭଲ ହେଇଥିଲା। ତ ଆପଣମାନଙ୍କୁ ଯେଉଁ ମୁଁ ଭିଡ଼ିଓ ଦେଖେଇଥିଲି ପୂର୍ବରୁ କି ପଛ ଫାର୍ମ ଭାଙ୍ଗିକିରି ମୋର ଗୋଟେ ବହୁତ ବଡ଼ ନର୍ସରୀ କରିବାର ଅଛି, ତ ସେଇଟା ବି ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ। ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ମୋତେ ସପୋର୍ଟ ବି କରନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ମଜାଦାର ଭିଡ଼ିଓ ଆଣିକି ଆସିବି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଗାଇସ୍, ମୁଁ ରହୁଛି। ପୁଣି ଦେଖା ହେବ ଆପଣଙ୍କ ସାଥିରେ ଆଉ ଏକ ମଜାଦାର ଭିଡ଼ିଓ ସହିତ। ସେତେବେଳେ ଯାଏଁ ଜୟ ହିନ୍ଦ, ଜୟ ଭାରତ।